ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତ କରିଛି ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ଫୋନ୍ ଟ୍ୟାପ୍। ପାକିସ୍ତାନ ଆଣିଛି ନୂଆ ଅଭିଯୋଗ। ଇସ୍ରାଏଲ୍ ସ୍ପାଇୱେର୍ ପେଗାସସ୍କୁ ନେଇ ଭାରତରେ ତୁମ୍ଭିତୁପାନ ଦେଖାଦେଇଛି। ଏହା ଜରିଆରେ ଭାରତର ବିଭିନ୍ନ ଚର୍ଚ୍ଚିତ ରାଜନେତା ଓ ସାମ୍ବାଦିକଙ୍କ ଫୋନ୍ ଟ୍ୟାପିଂ ହୋଇଥିବା ନେଇ ଦାବି କରାଯାଇଛି। ତେବେ ଏହି ବିବାଦ ମଧ୍ୟରେ ସ୍ପାଇୱେର୍ ମାଧ୍ୟମରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ଫୋନ୍ ଟ୍ୟାପ୍ ହୋଇଥିବା କୁହାଯାଇଛି। ଏହାକୁ ନେଇ ପାକିସ୍ତାନ ଏବେ ଭାରତ ଉପରେ ଅଭିଯୋଗ ଆଣିଛି। ଇମ୍ରାନ୍ ଖାନ୍ଙ୍କ ଫୋନ୍ ଟ୍ୟାପ୍କୁ ନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଫୱାଦ ଚୌଧୁରୀ କହିଛନ୍ତି, ଭାରତ ଦ୍ୱାରା କରାଯାଇଥିବା ହ୍ୟାକିଂ ସମ୍ପର୍କରେ ଆମେ ତଥ୍ୟ ସଂଗ୍ରହ କରୁଛୁ। ଥରେ ଏନେଇ ସ୍ପଷ୍ଟ ହୋଇଯିବା ପରେ ଆମେ ଏହି ପ୍ରସଙ୍ଗକୁ ଉଚିତ ମଞ୍ଚରେ ଉପସ୍ଥାପନ କରିବୁ। ଏହା ପୂର୍ବରୁ ଚୌଧୁରୀ ମଧ୍ୟ ଟ୍ୱିଟ୍ କରି ଭାରତ ସରକାର ଫୋନ୍ ଟ୍ୟାପ୍ ପାଇଁ ଇସ୍ରାଏଲ୍ ସଫ୍ଟୱେୟାର ବ୍ୟବହାର କରିଥିବାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ, ଯାହାକି ବର୍ତ୍ତମାନ ଭାରତର ମୁଣ୍ଡବ୍ୟଥାର କାରଣ ହୋଇଛି। କାରଣ ପାକିସ୍ତାନ ଏବେ ନୂଆ ଅଭିଯୋଗ ଆଣିଛି, ଯେଉଁଟା ଭାରତ ଉପରେ ଯେଉଁ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ଫୋନ୍ ଟ୍ୟାପ୍ କରିଛି ଭାରତ। ନିଶ୍ଚିତ ଭାବରେ ବହୁତ ବଡ଼ କଥା ଆମେ କହିପାରିବ, ବଡ଼ ଅଭିଯୋଗ ଆଣିଛେ ପାକିସ୍ତାନ ବର୍ତ୍ତମାନ। ତାପରେ ଚାଲିଛି, ମାନେ ସ୍ପଷ୍ଟୀକରଣ ହେଇନାହିଁ କ'ଣ ସତ କ'ଣ ମିଛ, ଭାରତ କ'ଣ ଏବେ କ'ଣ। ନିଶ୍ଚିତ ଭାବରେ ପାକିସ୍ତାନର ଯେଉଁ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ରହିଛି, ତାଙ୍କ ଫୋନ୍କୁ ଟ୍ୟାପ୍ କରିଥିବ, ଆପଣଙ୍କୁ କ'ଣ ଲାଗୁଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ କ'ଣ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କର ଫୋନ୍ ଟ୍ୟାପ୍ କରିଛି ଭାରତ। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।